ପିଲାମାନେ, ସତ୍ୟ ଓ ଧର୍ମ ଏ ସଂସାରରେ ଶାଶ୍ୱତ। ସତ୍ୟ ପଥରେ ପରିଚାଳିତ ହୋଇ ସୁକର୍ମରେ ମନୋନିବେଶ କରିବାକୁ କବି ମଧ୍ୟ ତୁମମାନଙ୍କୁ ପରାମର୍ଶ ଦେଇଛନ୍ତି। ଯେତେ ବାଧା ବିଘ୍ନ ଆସୁ ପଛେ, ସତ୍ୟକୁ ଛାଡ଼ି ଅସତ୍ୟ ପଛରେ ଧାବମାନ ନ ହେବାକୁ ସେ ଉପଦେଶ ଦେଇଛନ୍ତି। ତୁମେମାନେ ପ୍ରତିଦିନ ପ୍ରାର୍ଥନାରେ ତା ହିଁ ସଂକଳ୍ପ କରୁଛ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତୁମମାନଙ୍କୁ ଭିକ୍ଷା ଗ୍ରହଣ କରିବାକୁ ପଡୁ ପଛେ, ତୁମେ ଧର୍ମ ପଥରୁ କେବେ ବି ବିଚ୍ୟୁତ ହେବ ନାହିଁ। ଏହି ସଂସାରରେ ଧର୍ମ ଏକା ମହତ ପଣିଆ ଅଟେ, ଆଉ ସବୁ ଅଢ଼େଇ ଦିନିଆ। ରାଧାନାଥ ପରା କହିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଏଠି ଅଢ଼େଇ ଦିନିଆ। ରାମାୟଣରେ ଭାତୃପ୍ରେମର ଶିକ୍ଷା ମଧ୍ୟ ଦିଆଯାଇଛି। ରାଜ୍ୟ ଶାସନକୁ ତୁଚ୍ଛ କରି ଭରତ ଭାଇ ରାମଙ୍କୁ ଫେରାଇ ଆଣିବାକୁ ବନକୁ ଯାଇଥିଲେ। ନିରାଶ ହେବାରୁ ରାମଙ୍କ ପାଦୁକା ଆଣି ସିଂହାସନରେ ସ୍ଥାପନ ପୂର୍ବକ ଜଣେ ସନ୍ନ୍ୟାସୀ ପରି ରାଜ୍ୟ ଶାସନ କଲେ। ଏଥିରୁ ଭାଇ ଭାଇଙ୍କ ମଧ୍ୟରେ ଥିବା ସ୍ନେହ ଓ ଭଲ ପାଇବାକୁ ଆମେ କଳନା କରିପାରିବା। ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ଗର୍ବ ଅହଙ୍କାରର ପ୍ରାଚୁର୍ଯ୍ୟକୁ ଚୂର୍ଣ୍ଣୀଭୂତ କରିପାରିଲେ ଯାଇ ଆମେ ସୁଖୀ ହୋଇପାରିବା ବୋଲି କବି କହିଛନ୍ତି। ସୀତା ଥିଲେ ପତିବ୍ରତା। ଜଣେ ମହିୟସୀ ମହିଳା ଭାବରେ ସେ ଆମ ସମାଜରେ ଆଦର୍ଶ ସ୍ଥାନୀୟା। ତାଙ୍କଠାରୁ ଏଇ ଗୁଣ ଶିକ୍ଷା କରିବା ଉଚିତ। ସଂସ୍କୃତି ସମ୍ପନ୍ନା, ଧର୍ମଜ୍ଞା ଓ ଧୈର୍ଯ୍ୟଶୀଳା ଭାବରେ ସେ ଅନେକ ଅକ୍ଷୟ ଯଶ ଅର୍ଜନ କରିପାରିଛନ୍ତି। ତାଙ୍କୁ ଅନୁକରଣ କରି ମହିଳାମାନେ ଯଶ ଅର୍ଜନ କରିବାକୁ ମଧ୍ୟ କବି ପରାମର୍ଶ ଦେଇଛନ୍ତି। ବନବାସ ପରେ ମଧ୍ୟ ସେ ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇ ଅବିଚଳିତ ଭାବରେ ରାମଚନ୍ଦ୍ର ଏବଂ ରଘୁବଂଶର ପ୍ରଶଂସା ଗାନ କରିଥିଲେ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରିବୀର ରାମ ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁତ୍ଥିତ ଜାନକୀ ସତୀ। ନମି ଅନୁକମ୍ପା ପୟରେ ବନ୍ଦିଲେଉ ସାର ପଦ ସବିନୟରେ।